କୈଳାସ ବାବୁ, ଆପଣ କୁହନ୍ତୁ, ଯେଉଁ ଦାବି ନେଇ ଆପଣ ଆସିଥିଲେ ବର୍ତ୍ତମାନ ଆପଣଙ୍କ ଦାବି ପୂରଣ ହେଲାଣି, ଆପଣଙ୍କୁ ନ୍ୟାୟ ମିଳିଲାଣି? ନାଇଁ ଆଜ୍ଞା, ଦେଖନ୍ତୁ, ଆଜିକି 14 ମାସ ହେଇଗଲା, ତଥାପି 14 ମାସ ହେଲା ଭିତରେ ବିଭିନ୍ନ ଜାଗାକୁ ଆମେ ଯାଇଛୁ, ERCC DRCC ଯାଇଛୁ, ଆଠଗଡ଼ ଯାଇଛୁ, ରାଜାବାବୁଙ୍କୁ ବାରମ୍ବାର ଏ କଥା ଜଣେଇଲା ଭିତରେ ଆମ କଥା କେହି ଶୁଣିବାକୁ ନାରାଜ। ତେଣୁ ବହୁତ ନିର୍ଯାତନା ଭୋଗି ଭୋଗି ଏଇ ଯେଉଁ ଋଣ ଭାର ଆମ ମୁଣ୍ଡରେ ଲଦା ହେଇଗଲାନି, ତେଣୁ ବାଧ୍ୟରେ ମୁଁ ଆତ୍ମାହୁତି ଦେବାକୁ ଯାଇଥିଲି। ଆତ୍ମାହୁତି ଦେଲା ପରେ ମୋ ପାଖକୁ ଗୁରୁଗୁଳି ଛଟିଆର ଥାନାବାଲା ଯାଇ ମୋ ପାଖରେ ପହଞ୍ଚିଲେ, ମୋତେ ଆରେଷ୍ଟ କରିକି ଧମକ ଦେଲେ ଯେ ତୁ କୈଳାସ ନାୟକକୁ ଯଦି ତୁମେ ଯାଇ ଥାନାରେ ନ ପହଞ୍ଚିବ ମୁଁ ତୁମକୁ ଧମକ ଦେବି, ଧମକ ଦେଲେ ଯେ ତୁମକୁ ଆମେ ଉଠେଇ ନେବୁ। ତେଣୁ ଏଇଭଳିଆ ଉପାୟ ନିରୁପାୟ ହେଇ ମୁଁ ଆଉ କିଛି ଉପାୟ ନ ପାଇବାରୁ ତେଣୁକରି ସେ ଯୁବ ଜଣେ ଯୁବକ ସୈନିକ ଅଭୟ ବାରିକ, ସେ ତାଙ୍କ ତାଙ୍କୁ ଥାନାକୁ ତାଙ୍କ ପାଖକୁ ଫୋନ୍ ଫାନ୍ କଲାରୁ ସେ କହିଲେ ଯେ କୈଳାସ ନାୟକ କାହିଁ କେଉଁଠି ପଡ଼ିଛି କ'ଣ ତାକୁ ଉଠେଇ ନେବ, କିଏ ତାଙ୍କୁ ପଠେଇଥିଲା ନା? ଆମକୁ ମନ୍ତ୍ରୀ ପ୍ରେସର କରିଥିଲେ ଯେ କି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଆମକୁ ବାଧ୍ୟ କରିଥିଲେ ଯେ ଆମେ ଯାଇକି ଆଣିଥିଲୁ, ଆଣିବା ପାଇଁକା ପଠେଇଥିଲୁ, ଆଉ ସେଗୁଡ଼ା କିଛି ଧରନ୍ତୁ ନାହିଁ, ତ ଆଉ ଆମେ ତାଙ୍କ ପାଖକୁ ପୋଲିସ ପଠେଇ ପାରିବୁ ନାହିଁ। ପଠେଇ ସେଇଦିନ ଘଟଣା କ'ଣ ହେଇଥିଲା, ଆପଣଙ୍କୁ ପୋଲିସ ଗିରଫ କରିଥିଲା, ଆପଣଙ୍କ ନାଁରେ ମାମଲା କିଛି କରିଥିଲା କି? ତେଣୁକରି ଆମକୁ ସେଦିନ ଯେଉଁଦିନ ଆମେ ବିଧାନସଭାରେ ଆତ୍ମାହୁତି ଦେଲୁ, ଆମକୁ ମେଡ଼ିକାଲ ନେଲେ, ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରିକି ଯେତେବେଳେ ଆମକୁ ଗୁରୁଗୁଳି ଛଟିଆ ଥାନାରେ ଛାଡ଼ିଲେ, ଗୋଟେ ଅଲେଖା କାଗଜରେ ଆମକୁ ଦସ୍ତଖତ ନେଇଛନ୍ତି। ଆଚ୍ଛା, ଜୋର ଜବରଦସ୍ତ ମୁଁ ମନା କରୁଥିଲି,